ଏତେ କଷ୍ଟ ହେବ, ତାର ସୀମା ନାହିଁ। ପାପ କଲା ବେଳକୁ ସେ କଷ୍ଟ ଜଣା ପଡିବ ନାହିଁ। ପାପର ପ୍ରବଞ୍ଚନା କେମିତି, ମୁଁ ତାହା କହୁଛି, ଶୁଣନ୍ତୁ। ପାପର ପ୍ରବଞ୍ଚନା କେମିତି ବୋଲେ, ଯେ କୌଣସି ପାପ ଆମେ କରୁ, କଲା ବେଳକୁ ମଜା ଆସେ, ପରେ ସଜା ଆସେ। ଯେ କୌଣସି ପାପ କଲା ବେଳକୁ ମଜା ଆସେ, ଆନନ୍ଦ ଆସେ। ହେଲେ ଶୟତାନ କଣ କରେ? ଏମାନଙ୍କୁ ପାପର ଆନନ୍ଦ ଦରକାର ବୋଲିକି ସେ ଜାଣିଛି। ଆଚ୍ଛା ଶୁଣ, ପାପର ଆନନ୍ଦ କେମିତି ଆନନ୍ଦ ବୋଲି କହିଲେ, କ୍ଷଣିକ ଆନନ୍ଦ, ଆଉ ପାପର ଦଣ୍ଡ ଲମ୍ବା ଦଣ୍ଡ। ସେ ଲୋକ 38 ବର୍ଷ ଯାଏ ଶେଯରେ ଦଣ୍ଡ ପାଉଛି, ଶେଯରେ ପଡ଼ିକି ରହିଛି, ଉଠି ପାରୁନାହିଁ, ଚାଲି ପାରୁନାହିଁ, କୁଆଡ଼େ ଯାଇପାରୁନାହିଁ, କିଛି ଦେଖି ପାରୁନାହିଁ, କିଛି ଆରାମରେ ରହୁନାହିଁ, ନିଜ ଇଚ୍ଛାରେ ଖାଇ ପାରୁନାହିଁ, ନିଜ ପସନ୍ଦରେ ବଞ୍ଚି ପାରୁନାହିଁ। ସେ କେତେ କଷ୍ଟ ହେଇଥିବ। ତା ପିଠିରେ ଘା ହେଇଯାଇଥିବ, ତାକୁ ବହୁତ ଲୋକ ଘୃଣା କରୁଥିବେ, ସେ ଗାଧେଇ ପାରୁନଥିବ, ଗନ୍ଧୁଥିବ, ମାନେ କେତେ କଷ୍ଟ, କେତେ ବର୍ଷ, ଏ 38 ବର୍ଷ ସେ କଷ୍ଟ ପାଉଛି। କିନ୍ତୁ ପାପ ଗୋଟିଏ ଦିନ କରୁଛି। ପାପ ଗୋଟିଏ ଦିନ ଟିକେ ସୁଖ ମିଳିଥିବ, ପାପର ଦଣ୍ଡ ବହୁତ ଦିନ। ତା ମାନେ ପାପ ଟିକେ ସୁଖ ଦିଏ ଆଉ ବହୁତ ଦୁଃଖ ଦିଏ। ପାପ କଲା ବେଳକୁ ଆମକୁ ଏମିତି ଲାଗେ ଯେ ୟା ପରି ସୁଖ ଆଉ କିଛି ନାହିଁ। ତା ମାନେ ଇଏ ଟିକେ ସୁଖରେ ଯଦି ଆମେ ଫସି ଯାଉଛୁ, ତାହେଲେ ପାପ ଯଦି ଆମେ କରୁଛୁ, ଶୟତାନ ଆମକୁ ଠକୁଛି। କଣ କେମିତି ଠକୁଛି? ଟିକେ ପାପ କରାଇଲେ, ଆମେ ଯଦି ପାପ କରିଦେଲୁ, ଆମକୁ ବଡ ଦୁଃଖ ମିଳିବ। ତାହେଲେ କିଏ ଆମକୁ ପ୍ରବଞ୍ଚନା କଲା? ଶୟତାନ। କାହା ଦ୍ୱାରା କଲା? ଶୁଣନ୍ତୁ, ଏବ୍ରୀ 11ର 25 ପଢ। ଶ୍ୱାସ ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା। ହଁ, ପାପର କେମିତି ସୁଖ ଭୋଗ? ହଁ, ପାପ କେମିତି ସୁଖ ଦିଏ? ଶୁଣ, ପାପ, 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 ଯୋଉମାନେ ପାପ କରୁଛ, ମଦର ସୁଖ କ୍ଷଣିକ, ମିଥ୍ୟା କହିବାର ସୁଖ କ୍ଷଣିକ। ଆପଣ ଦାଉଦକୁ ଦେଖନ୍ତୁ। ଦାଉଦ ଛାତ ଉପରୁ ଅନାଇଲା ଜଣେ ସ୍ତ୍ରୀକୁ ସ୍ନାନ କରୁଥିବା। ସେ ସ୍ତ୍ରୀକୁ ଡକାଇଲା, କ୍ଷଣିକ ସୁଖ ପାଇଥିବ, କିନ୍ତୁ ଦଣ୍ଡ ବହୁତ ଲମ୍ବା ପାଇଲା। ଆପଣଙ୍କୁ ଯୋଉମାନେ ବି ଠକିବାକୁ ଆସନ୍ତି, ପ୍ରଥମେ ସୁଖର କଥା କହିବେ, ପ୍ରଥମେ ଲାଭର କଥା କହିବେ, ପ୍ରଥମେ ପ୍ରଫିଟର କଥା କହିବେ। ସେ ପଛରେ ଯୋଉ ଆପଣଙ୍କ ପାଇଁ ବିପଦ ଥିବ, ସେଟା କହିବେ ନାହିଁ, କେବେ କହିବେ ନାହିଁ। ହେଲେ ଶୟତାନ କଣ କରେ ଜାଣିଛନ୍ତି? କାହିଁକି ଆଜ୍ଞା ଦୁନିଆରେ ମଦ ଏତେ ବଢୁଛି? କାହିଁକି ଏତେ ବ୍ୟଭିଚାର ବଢୁଛି? କାହିଁକି ଏତେ ବେଶ୍ୟାଳୟ ବଢୁଛି? କାହିଁକି ଏତେ ପାପ ବଢୁଛି ଜାଣିଛନ୍ତି? ଲୋକମାନଙ୍କୁ କ୍ଷଣିକ ସୁଖ ଦେଖାଯାଉଛି। ଦାଉଦ ସେ ସ୍ତ୍ରୀକୁ ଡାକିକି କ୍ଷଣିକ ସୁଖ ପାଇବା ପାଇଁ ପାପ କଲା। ସେ କ୍ଷଣିକ ସୁଖ, ଦାଉଦ କଣ ଭାବିଥିବ? ହଁ, ହେଇଗଲା, ସରିଗଲା। ନାଇଁ, ଶୟତାନ ଆପଣଙ୍କ ସାମ୍ନାରେ ପାପର କ୍ଷଣିକ ସୁଖ ରଖିବ। ରଖିଲା ପରେ ଆଉ ସେ ଏମିତି ଗୋଟିଏ ଜାଲ ରଖିଥିବ ଯେ ଆପଣ ସେଇଠୁ ବାହାରି ନ ପାରନ୍ତି।